ବନ୍ଧୁଗଣ, ପୂର୍ବରୁ ଆମେ ଅନେକ ଆଇନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆଉ ଏକ ନୂଆ ଆଇନ ସମ୍ପର୍କରେ ଆମେ ଆଲୋଚନା କରିବା, ଉପଭୋକ୍ତା ସୁରକ୍ଷା ଆଇନ 2019, ଯାହାକୁ ଆମେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ କହିଥାଉ। ଦେଶର ପ୍ରତ୍ୟେକ ନାଗରିକମାନେ ହିଁ ଉପଭୋକ୍ତା ଭାବେ ବିବେଚିତ ହୋଇଥାନ୍ତି। ପ୍ରତ୍ୟେକ ଦିନ କୌଣସି ନା କୌଣସି ସାମଗ୍ରୀ କିଣିବା ହେଉ, କୌଣସି ସେବା ପାଇବା କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦେଶର ନାଗରିକ ଜଣେ ଜଣେ ଉପଭୋକ୍ତା। ଉପଭୋକ୍ତାଙ୍କ ନ୍ୟାୟ ଦାବିକୁ ସମର୍ଥନ ସହିତ ବ୍ୟବସାୟ ବିକ୍ରେତାମାନେ ଏବଂ ବିଭିନ୍ନ ସେବା ପ୍ରଦାନକାରୀ ବ୍ୟକ୍ତି ବା ସଂସ୍ଥା ବା ଅନୁଷ୍ଠାନମାନଙ୍କ ଦ୍ୱାରା ଚାଲୁଥିବା ଅନ୍ୟାୟକୁ ବନ୍ଦ କରିବା ପାଇଁ ଉପଭୋକ୍ତା ସୁରକ୍ଷା ଆଇନ, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଯାହା ଭାରତରେ ଉପଭୋକ୍ତାଙ୍କ ଅଧିକାର ସୁରକ୍ଷା କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆଇନ। ଉପଭୋକ୍ତା ସୁରକ୍ଷା ଆନ୍ଦୋଳନ ଏକ ବହୁ ପୁରାତନ ଆନ୍ତର୍ଜାତିକ ପଦକ୍ଷେପ। ବିକଶିତ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ ଉପଭୋକ୍ତା ସଚେତନତା ତଥା ସୁରକ୍ଷା ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଦୁର୍ନୀତି ନିବାରଣ ପ୍ରକ୍ରିୟାର ବିଶେଷ ସହାୟକ ହୋଇପାରିଛନ୍ତି। ଭାରତୀୟ ସମ୍ବିଧାନର ଧାରା 21ରେ ବ୍ୟାଖ୍ୟା ଓ ପରିସୀମା ମଧ୍ୟରେ ଉପଭୋକ୍ତା ସୁରକ୍ଷା ଆଇନ 1986 ସାମ୍ପ୍ରତିକ ସ୍ଥିତି ଓ ପରିସ୍ଥିତିରେ ଏହାର ଲକ୍ଷ୍ୟ ହାସଲ କରିବା ଦିଗରେ ଅତ୍ୟନ୍ତ ଦୁର୍ବଳ ତଥା ପ୍ରଭାବହୀନ ଅନୁଭୂତ ହେବାରୁ ତା ସ୍ଥାନରେ ସଂସଦରେ ପାରିତ ହୋଇଛି ଉପଭୋକ୍ତା ସୁରକ୍ଷା ବିଲ୍ 2019। ଏହା ଏକ ସମୟୋଚିତ ତଥା ସୁଦୂର ପ୍ରସାରୀ ବିଧେୟକ। 1986 ମସିହା ଆଇନକୁ ସମ୍ପୂର୍ଣ୍ଣ ଭାବେ ଅକାମୀ କରି ତା ବଦଳରେ କାର୍ଯ୍ୟକାରୀ ହେବ 2019 ମସିହାର ଆଇନ। ଅତଏବ ଭାରତର ପ୍ରତ୍ୟେକ ନାଗରିକଙ୍କର ନୈତିକ ଦାୟିତ୍ୱ ହେଉଛି ଏହି ଆଇନ ସମ୍ବନ୍ଧରେ ଅଧିକରୁ ଅଧିକ ଜାଣିବା, ସଚେତନତା ହେବା ତଥା ନିଜ ଅଧିକାର ଓ ସୁରକ୍ଷା ପାଇଁ ଲଢ଼ିବା ସଙ୍ଗେ ସଙ୍ଗେ ଦେଶର ଅର୍ଥନୀତିକୁ ବଳଶାଳୀ କରିବା। ଖାଉଟି ସୁରକ୍ଷା ସଂଶୋଧିତ ଆଇନ 2019କୁ ଦେଶର ମହାମହିମ ରାଷ୍ଟ୍ରପତି ମୋହର ମାରିବା ପରେ 2019 ଅଗଷ୍ଟ 9 ତାରିଖରେ ଏହା ଗେଜେଟରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସଂଶୋଧିତ ଆଇନରେ ଖାଉଟିର ଅଧିକାରକୁ ଅଧିକ ସୁରକ୍ଷା ଦିଆଯାଇଛି। ସେହିପରି କର୍ତ୍ତୃପକ୍ଷ ଯେପରି ଖାଉଟିଙ୍କ ବିବାଦର ସମୟ ଉପଯୋଗୀ ସମାଧାନ କରିବେ, ସେଥିପ୍ରତି ମଧ୍ୟ ଏହି ଆଇନରେ ଗୁରୁତ୍ୱ ଆରୋପ କରାଯାଇଛି। ଉପଭୋକ୍ତା ସୁରକ୍ଷା ଆଇନ 1986 ଓ ସଂଶୋଧିତ ଆଇନ 2019 ମଧ୍ୟରେ ପ୍ରଭେଦ ହେଉଛି, 1986ରେ ଓ ସଂଶୋଧିତ ଆଇନ 1986ରେ 4ଟି ଚାପ୍ଟର ରହିଥିବା ବେଳେ 2019ରେ 8ଟି ଚାପ୍ଟର ରହିଛି। ଉପଭୋକ୍ତା ସୁରକ୍ଷା ଆଇନ 1986ରେ 31ଟି ସେକ୍ସନ୍ ଥିବାବେଳେ ସଂଶୋଧିତ ଆଇନ 219ରେ 107ଟି ସେକ୍ସନ୍ ରହିଛି। ସଂଶୋଧିତ ଆଇନରେ ଜିଲ୍ଲା ଖାଉଟି କମିଶନଙ୍କ ପରିଧି ମଧ୍ୟରେ 1 କୋଟିର ଦ୍ରବ୍ୟ ଓ ସେବା ଆସୁଥିବା ବେଳେ ରାଜ୍ୟ କମିଶନଙ୍କ ନିକଟରେ 10 କୋଟି ପର୍ଯ୍ୟନ୍ତ ଓ ଜାତୀୟ କମିଶନଙ୍କ ଅଧୀନରେ 10 କୋଟିରୁ ଉର୍ଦ୍ଧ୍ୱ ଅସୀମିତ ଦ୍ରବ୍ୟ ସମ୍ପର୍କରେ ମାମଲା ବିଚାର ହୋଇପାରିବ। ଅନ୍ୟପକ୍ଷରେ ଏହି ନୂତନ ସଂଶୋଧିତ ଆଇନରେ ଖାଉଟି କମିଶନଙ୍କୁ ରିଭ୍ୟୁ କ୍ଷମତା ମଧ୍ୟ ଦିଆଯାଇଛି। ଖାଉଟି କମିଶନରେ ଉପଭୋକ୍ତା ମାମଲାଗୁଡ଼ିକର ଫଇସଲା 90 ଦିନ ମଧ୍ୟରେ ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବୈଷୟିକ ଜ୍ଞାନକୌଶଳ ଆବଶ୍ୟକ ହେଉଥିବା ଖାଉଟି ଅଭିଯୋଗ ମାମଲାରେ ଏହାର ଶୁଣାଣି 5 ମାସ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।